ନମସ୍କାର, ମୁଁ ମନୋରମା ମିଶ୍ର, ନୀଳାଦ୍ରି ବିହାର, ଭୁବନେଶ୍ୱର। ଶିଳାଶ୍ରୀ ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଅଭିନନ୍ଦନ। ମୋର କବିତାର ଶୀର୍ଷକ ରଜ ପରବ। ରଜ ପରବଟା ଗଣପରବ ଲୋ, ସଭିଙ୍କର ଅଟେ ପ୍ରିୟ। ଆସିଗଲେ ରଜ ଖୁସି ହୋଇଯାନ୍ତି, ଘରେ ଘରେ ବୋହୂ ଝିଅ। ରଜ ବୋଲି ସିନା ବଡ଼ି ସକାଳୁ ଲୋ, ଭାଉଜ ଗଲେଣି ଉଠି। ଭାଇ ଆସିଛନ୍ତି 2 ଦିନ ହେଲା, ଚାକିରିରୁ ନେଇ ଛୁଟି। ସୁନା ନାକି ଝିଅ ସଜବାଜ ହୋଇ, ଲଗାଇ ଚନ୍ଦନ ଟିପା। ଜରି ଧଡ଼ି ନୂଆ ଶାଢ଼ୀ ପିନ୍ଧିଚି ଲୋ, ଆଣି ଦେଇଥିଲେ ବାପା। କାଲିଠୁ କରିଛି ପୋଡ଼ପିଠା ବୋଉ, ଆଜି କରୁଅଛି ବରା। ଆହୁରି କରିଛି ଆରିସା କାକରା, ମୁଢ଼ି ମୁଆଁ ରାଶି କୋରା। ବାଡ଼ି ଆମ୍ବ ଗଛେ ସରାଗରେ ବାପା, ବାନ୍ଧିଚନ୍ତି ରଜ ଦୋଳି। ପଣସ ସପୁରୀ ଆମ୍ବ ତାଳ ସାଥେ, ତୋଳି ରଖିଛନ୍ତି କୋଳି। ହଳିଆ ମୂଲିଆ ଆସିବେ ନାହିଁ ଲୋ, ରଜ 3 ଦିନ ଯାକ। ବଳଦ 2ଟା ଭଲରେ ନ ଖାଇ, ଖୋଜୁଛନ୍ତି ହାତ ତାଙ୍କ। ବାଦଲ ଆଡ଼େଇ ବେଳେ ବେଳେ ମେଘ, ଝର ଝର ଝରୁଅଛି। ପ୍ରୀତିମଗ୍ନା ମାଟି ରଜସ୍ୱଳା ହୋଇ, ବିଭୋରେ ବତୁରୁଅଛି। ଦୋଳି ଖେଳ ସାଥେ ଭାସି ଆସୁଛି ଲୋ, କୁଆଁରୀଙ୍କ ରଜ ଗୀତ। ମିଳିମିଶି ଗୀତ ଗାଉ ଗାଉ ତାଙ୍କ, ଫୁଲି ଉଠୁଅଛି ଚିତ୍ତ। ଖାଇ ରଜ ପାନ ଗାଇ ରଜ ଗୀତ, କଟିଯିବ 3 ଦିନ। କୃଷି ଭିତ୍ତିକ ଏ ପରବ ଶେଷେ ଲୋ, ବସୁମତୀଙ୍କର ସ୍ନାନ। ବରଷକ ପରେ ଆସିଛି ରଜ ଲୋ, ଆସି ପୁଣି ଫେରିଯିବ। ବରଷକ ପରେ ଆସିଛି ରଜ ଲୋ, ଆସି ପୁଣି ଫେରିଯିବ। ରଜ ଗଲା ପରେ ସ୍ମୃତି ସବୁ ତାର, ମନକୁ ଭିଜାଉଥିବ। ମନକୁ ଭିଜାଉଥିବ, ମନକୁ ଭିଜାଉଥିବ। ଧନ୍ୟବାଦ।